ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଆମର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଜପତି ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନିମନ୍ତେ ଆମେ ଦୀର୍ଘ ବର୍ଷ ଧରି କ୍ୟାମ୍ପେନିଂ ଜାରି ରଖିଛୁ। ତ ଗତକାଲି ମୋର ଏକ ବନ୍ଧୁ, ଯିଏକି ଆମ ଓଡ଼ିଶା ସରକାରଙ୍କର ପ୍ଲାନିଂ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି, ତ ସେ ମୋତେ କଲ୍ କରି ଆମର ଗଜପତି ଜିଲ୍ଲାରେ ପର୍ଯ୍ୟଟନର ସମ୍ଭାବନା ସମ୍ବନ୍ଧରେ ପଚାରି ବୁଝିଥିଲେ ଏବଂ କେଉଁ କେଉଁ ସ୍ଥାନ ଗୁଡ଼ିକରେ ପର୍ଯ୍ୟଟନର ବିକାଶ ହୋଇପାରିବ, ତା'ର ଏକ ତାଲିକା ପ୍ରସ୍ତୁତ କରି ଦେବା ପାଇଁ ସେ ମୋତେ ଅନୁରୋଧ କରିଥିଲେ। ତ ମୁଁ ଯାହା ଜାଣିଥିଲି, ମୁଁ ସେ ଗୋଟେ ଲିଷ୍ଟ କରି ପଠେଇଛି। ଗତକାଲି ମଧ୍ୟ ମୁଁ ମୋର ସୋସିଆଲ ମିଡ଼ିଆରେ ସେୟାର କରିଦେଇଛି। ତ ସେହି ଲିଷ୍ଟକୁ ଛାଡ଼ି ଯଦି ଯେକୌଣସି ଜାଗାରେ, ମାନେ ଯେଉଁ ସମସ୍ତ ଜାଗାରେ, ଆମ ଗଜପତି ଜିଲ୍ଲାର ଯେଉଁ ସମସ୍ତ ଜାଗା ଗୁଡ଼ିକରେ ଆମେ ପର୍ଯ୍ୟଟନର ବିକାଶ କରିପାରିବା, ସେଗୁଡ଼ିକର ନାଁ ଗୁଡ଼ିକ ମୋତେ କମେଣ୍ଟ କରନ୍ତୁ। ନାଁ ଗୁଡ଼ିକ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ଚାହୁଁଛି ଯେ ଏହି ଲିଷ୍ଟରେ ସମସ୍ତ ଜାଗା ଗୁଡ଼ିକ, ମାନେ ବିଭିନ୍ନ ପାହାଡ଼, ପର୍ବତ, ଝରଣା, ୱାଟରଫଲ୍ ଏବଂ ପ୍ରାଚୀନ ମଠ, ମନ୍ଦିର ସବୁକିଛି ସ୍ଥାନ ପାଉ। ତ ଆପଣମାନେ ଜାଣିଥିବେ ଯେ ପର୍ଯ୍ୟଟନର ବିକାଶ ଘଟିଲେ କିଭଳି ଭାବରେ ଆମର ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ଘଟିପାରିବ, ଆପଣମାନେ ବହୁତ ଭଲରେ ଜାଣିଛନ୍ତି। ତ ମୁଁ ମଧ୍ୟ ବହୁତ ଖୁସି, ଆମ ସରକାର କୋଟି କୋଟି ଟଙ୍କା ଆମ ଦେଶରେ ଏବଂ ଆମ ରାଜ୍ୟରେ ପର୍ଯ୍ୟଟନର ବିକାଶ ନିମନ୍ତେ ଇନଭେଷ୍ଟ କରୁଛନ୍ତି। ତ ମୁଁ ଚାହିଁବି ଯେ, ମୁଁ ମୋର ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବେ ଆମ ଗଜପତି ଜିଲ୍ଲାରେ ପର୍ଯ୍ୟଟନର ବିକାଶ ନିମନ୍ତେ ଆମ ସରକାର ଏବଂ ପ୍ରଶାସନ ଆଗେଇ ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରେ ଯେ ଉକ୍ତ ଲିଷ୍ଟରେ ଯେଉଁ ସମସ୍ତ ସ୍ଥଳୀ ଗୁଡ଼ିକର ବା ସ୍ଥାନ ଗୁଡ଼ିକର ନାଁ ନାହିଁ, ଦୟାକରି ମୋତେ କମେଣ୍ଟ କରନ୍ତୁ ବା ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ମୋର ଦୃଢ଼ ବିଶ୍ୱାସ ଯେ ଯେବେ ଆମେ ସମସ୍ତେ ମିଳିମିଶି କ୍ୟାମ୍ପେନିଂ କରିବା ଏବଂ ସରକାରଙ୍କୁ ବାରମ୍ବାର ଅବଗତ କରାଇବା, ପ୍ରଶାସନକୁ ଅବଗତ କରାଇବା, ନିଶ୍ଚିତ ଭାବେ ଆମ ଗଜପତି ଜିଲ୍ଲାରେ ପର୍ଯ୍ୟଟନର ବିକାଶ ଘଟିବ। ତ ମୁଁ ଅଞ୍ଚଳବାସୀଙ୍କୁ, ଆମ ଗଜପତିବାସୀଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଆମ ପର୍ଯ୍ୟଟନରେ କ'ଣ, ପର୍ଯ୍ୟଟନର ପାୱାର କ'ଣ, ଆପଣମାନେ ଜାଣନ୍ତୁ। ଆପଣମାନେ ଯଦି ଟିକେ ଗବେଷଣା କରିବେ, ତେବେ ଜାଣିପାରିବେ ଯେ ଆମର ଇଣ୍ଡିଆର ବା ସାରା ପୃଥିବୀରେ ଏଭଳି ଦେଶ ଗୁଡ଼ିକ ଅଛି ବା ଏଭଳି ସ୍ଥାନ ଗୁଡ଼ିକ ଅଛି, ଯେଉଁଠି କୌଣସି ଇଣ୍ଡଷ୍ଟ୍ରି ନାହିଁ, କିନ୍ତୁ ସେମାନଙ୍କର ମୁଖ୍ୟ ମାନେ ସେମାନଙ୍କର ଟୁରିଜମ୍ ଦ୍ୱାରା ହିଁ ସେମାନେ ବଞ୍ଚୁଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଏହି କ୍ୟାମ୍ପେନିଂରେ ସାମିଲ ହୁଅନ୍ତୁ ଏବଂ ଚାଲନ୍ତୁ ଆମେ ସମସ୍ତେ ମିଳିମିଶି ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଐତିହାସିକ ଗଜପତି ଜିଲ୍ଲାକୁ ଏକ ଟୁରିଜମ୍ ହବ୍ରେ ପରିଣତ କରିବା। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।